କିଛି କହିବା ଆଗରୁ ଥରେ ଭାବି ଦେଖ। କିଛି କରିବା ଆଗରୁ ଥରେ ଚିନ୍ତା କର। କ'ଣ ଘଟିବ ଯଦି ମୁଁ ଏଇଟା କଲି? କ'ଣ ହେବ ଯଦି ମୁଁ ଏଇଆ କହିଦେଲି? ଠିକ୍ ଯେମିତି ଟେକାଟେ ହାତରୁ ଖସିଲେ ଅଣବାହୁଡ଼ା, ଠିକ୍ ସେହିଭଳି ପାଟିରୁ କଥା ବାହାରିଗଲେ ସେ ଆଉ ଫେରି ପାରେନା। ଯାହାଦ୍ୱାରା କି କାହା ମନରେ କଷ୍ଟ ହୁଏ ତ ଆଉ କାହା ମନରେ ଦୁଃଖ ଦେଇଥାଏ। ଯଦି କିଛି ପଦକ୍ଷେପ ନେବା ଆଗରୁ ଆମେ ଆଗ ପଛ ବିଚାରି କରିବା, ତାହେଲେ ସେଥିରେ ଭୁଲ ଧରିବା ବହୁତ କମ୍। ସେଥିପାଇଁ କହିବି, କିଛି କହିବା ଆଗରୁ ଥରେ ଭାବି ଦେଖ। କିଛି କରିବା ଆଗରୁ ଥରେ ଚିନ୍ତା କର, ଯାହାଦ୍ୱାରା କି ଆଉ ପଛରେ ପସ୍ତେଇବାକୁ ପଡ଼ିବନି। ହଁ, କିଛି କହିବା ଆଗରୁ ଥରେ ଭାବି ଦେଖ।